ବାଜୁଛି ଢୋଲ, ହୋମନିଆକୁ ମନ୍ତ୍ର ପାଠ, ହୁଳହୁଳିରେ କମ୍ପୁଛି ପୁରା ପରିବେଶ, ଭୋଜି ଭାତ ବି ଚାଲିଛି। ବାହାଘର ପୁରା ପାରମ୍ପରିକ ପରି ଲାଗୁଛି। ହେଲେ ଆପଣମାନେ ଭାବୁଥିବେ ଏହି ବାହାଘରରେ ବରକନିଆ କାହାନ୍ତି। ଏଠି କହି ରଖୁଛୁ, ବୈଦିକ ରୀତିରେ ଚାଲିଥିବା ବାହାଘରଟି ମଣିଷର ନୁହେଁ, ବରଂ ଓସ୍ତ ଗଛ ଓ ବରଗଛ ମଧ୍ୟରେ। ବର ସାଜିଛି ଓସ୍ତ ଓ କନିଆ ସାଜିଛି ବରଗଛ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ହେଉଛି ବାହାଘର। ବରଯାତ୍ରୀ ଓ କନିଆ ଯାତ୍ରୀ ବି ଉପସ୍ଥିତ। ଯଦି କୌଣସି ତୁମର ଗ୍ରହରିଷ୍ଟ ଥାଏ ତାହେଲେ ଖଣ୍ଡନ ହୁଏ, କି ତୁମର ପିଲା ଛୁଆଙ୍କ ଉପରେ କିଛି ଯଦି ପ୍ରଭାବ ପଡ଼ୁଥାଏ ବୈବାହିକ ଜୀବନ, ତେଣୁ ଏରା ସବୁ ଖଣ୍ଡନ ହେଇଯାଏ। ଅସ୍ୱସ୍ଥ ବୃକ୍ଷଙ୍କୁ ବାହାଘର କରିବା ଦ୍ୱାରା ତେଣୁ ଏ ସବୁ ରିଷ୍ଟ ଖଣ୍ଡନ ହେଇଯାଏ। ବହୁତ ପୁଣ୍ୟ ଫଳମାନ ଲାଭ କରନ୍ତି ଯେଉଁମାନେ ବିବାହଘର କରନ୍ତି। ଦୁଇ ଗଛ ବିଷୟରେ ବାହାଘର କଥା ଆପଣ ଅନେକ ଶୁଣିଥିବେ। ଇଏ ବି ସେମିତି ଏକ ବାହାଘର। ଆଠଗଡ଼ ରାଧା ମାଧବପୁର ଗାଁର ଦୁଇ ସାଙ୍ଗ 1982 ଏହି ଗଛ ଲଗାଇଥିଲେ। ଏତେ ବର୍ଷ ପରେ ନିଜ ଦାୟିତ୍ୱକୁ ଭୁଲି ନଥିଲେ ଦୁଇ ସାଙ୍ଗ। ଠିକ 40 ବର୍ଷ ପରେ କୋଭିଡ କଟକଣା ଭିତରେ ଶୁଭ ବେଳା ଓ ମୁହୂର୍ତ୍ତ ଦେଖି ଗୁରୁବାର ଦୁହିଁଙ୍କର ବାହାଘର କରାଇଛନ୍ତି। ଜଣେ ସାଜିଛନ୍ତି କନ୍ୟା ପିତା, ଆଉ ଜଣେ ବର ପିତା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଢୋଲ ମହୁରୀ ଓ ଶଙ୍ଖ ହୁଳହୁଳିରେ କମ୍ପୁଛି ରାଧା ମାଧବପୁର ଗାଁ। ବରସ୍ତ ବିବାହ କଲେ ବହୁତ ପୁଣ୍ୟ ମିଳେ, ଭବିଷ୍ୟତ ସବୁ ଭଲ ହୁଏ, ପିଲାମାନଙ୍କର ବି ମଙ୍ଗଳ ହୁଏ, ଗାଁର ବି ମଙ୍ଗଳ ହୁଏ। 1982 ଗଛ ଲଗାଇଥିଲୁ, 2000 ବିବାହର କଲୁ, ଏତେ କୋଟି କୋଟି ପୁଣ୍ୟ ମିଳିବ ଆଜ୍ଞା। ବହୁତ ଆଜ୍ଞା ପୁଣ୍ୟ ମିଳିବ, ତେଣୁ ସମସ୍ତଙ୍କ ପାଇଁ ପୁଣ୍ୟ, ଗାଁ ବା ଗ୍ରାମବାସୀଙ୍କ ପାଇଁ ପୁଣ୍ୟ, ଆମ ପାଇଁ ପୁଣ୍ୟ, ଆମ ଦୁଇ ସମିତିଙ୍କ ପାଇଁ ପୁଣ୍ୟ, ସମସ୍ତଙ୍କ ପାଇଁ ପୁଣ୍ୟ। ବହୁତ ଖୁସି ଆଜ୍ଞା। ଆଉ ବରର ଯେମିତି ବିବାହଘର ହୁଏ ସେଠି ଲକ୍ଷ୍ମୀ ନାରାୟଣ ସ୍ୱରୂପ ଭଳିଆ ବିବାହଘର ହଉଛି ସେଠି, ଆଉ ଝିଅ ବୋହୂ ମାନେ ବି ଆସିଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ବି ବନ୍ଦାପନା ପାଇଁ ମାନେ ଦିଆହେଇଛି ସୁଯୋଗ, ସେ ବି କରୁଛନ୍ତି, ମୁଁ ବି ଆସିଛି ବନ୍ଦାପନା କରିବି। ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁସାରେ ଏହି ବିବାହ ସମ୍ପନ୍ନ ହୋଇଛି। ବିବାହ ବେଳେ ଏହି ଦୁଇ ପରିବାର ସହିତ ଜ୍ଞାନ୍ତି କୁଟୁମ୍ବମାନେ ଉପସ୍ଥିତ ଥିଲେ। ବରକନିଆଙ୍କୁ ବନ୍ଦାପନା ପରେ ସମୁଦି ମିଳନ ସମ୍ପନ୍ନ ହୋଇଛି, ଆଉ ଭୋଜି ଭାତର ଜମିଥିଲା ଆସର। ଆଠଗଡ଼ରୁ ବିରୁପାକ୍ଷ ପ୍ରଧାନଙ୍କ ରିପୋର୍ଟ, ପ୍ରମୟ News7.com।